ସୁପ୍ରଭାତ। କ'ଣ ପିଲାମାନେ ସବୁ ଭଲ ତ? ଆଜି ପାଠ ପଢ଼ିବ ନା ଗପ ଶୁଣିବ? ଯଦି ଗପ ଶୁଣିବ ତେବେ ମୋ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା କହିଲ, ଆଜି କିଏ କିଏ ନଗାଧୋଇକି ଆସିଛ? ପିଲାମାନେ କହିଲ, କାହାକୁ କାହାକୁ ପାଣିକୁ ଡର ଲାଗେ? ଯେମିତିକି ପାଣିରେ ପହଁରିବାକୁ କିମ୍ବା ଗାଧୋଇବାକୁ। ତମେମାନେ ଭାବୁଥିବ ନା, ଆଜି କ'ଣ ପାଣି ଓ ଗାଧୋଇବାକୁ ନେଇ ଚର୍ଚ୍ଚା ଚାଲିଛି? କାରଣ ଆଜି ପାଠଟି ପାଣିକୁ ନେଇ। ତମେମାନେ ଜାଣିଛ କି ଛେଳି କ'ଣ ପାଇଁ ପାଣିକୁ ଡରେ? ତା ପାଇଁ ଗୋଟେ କାହାଣୀ ଅଛି। ସେଇ କାହାଣୀଟିକୁ ଆଜି ଆମେ ପଢ଼ିବା। ମନ ଦେଇ ଶୁଣିବ, କାହିଁକି ନା ପଢ଼େଇଲା ପରେ ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି ଯେ କ'ଣ ବୁଝିଲ। ଚାଲ ଏଥର ପାଠଟିକୁ ପଢ଼ିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ିଦେଲା। ଛେଳିର ଦେହ ଝିମ୍ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ଆଉ ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ବଣ ଭିତରେ ପାହାଡ଼ଟିଏ। ଆଚ୍ଛା ପିଲାମାନେ, ବଣ କହିଲେ କ'ଣ ଜାଣିଛ କି? ବଣ ଜଙ୍ଗଲ ହେଉଛି ବଡ଼ ବଡ଼ ଗଛ ଓ ଲଟା ଥିବା ଜାଗା। ନାନା ପ୍ରକାରର ପଶୁ ଓ ପକ୍ଷୀ ରୁହନ୍ତି। ପାହାଡ଼ କହିଲେ କ'ଣ ବୁଝାଏ? ପାହାଡ଼ କହିଲେ ମାଟି ଓ ପଥର ମିଶା ଉଚ୍ଚା ଜାଗାକୁ ବୁଝାଏ। ଏଥର ବଣ ଓ ପାହାଡ଼ କାହାକୁ କୁହାଯାଏ ବୁଝିଲ ତ? ଏଥର ଆଗକୁ ବଢ଼ିବା। ବଣ ଭିତରେ ଗୋଟେ ପାହାଡ଼ ଥିଲା। ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝରଣା କହିଲେ କ'ଣ ବୁଝାଏ? ପାହାଡ଼ ଉପରୁ ବହି ଆସୁଥିବା ପାଣିର ଧାରାକୁ ଝରଣା କୁହାଯାଏ। ଝରଣା ବୋହିଲା ବେଳେ ଝରଝର ହୋଇ ଶବ୍ଦ ଶୁଣାଯାଇଥାଏ। ଏହି ପାଠଟିରେ ଛେଳି କ'ଣ ପାଇଁ ପାଣିକୁ ଡରେ ସେ ବିଷୟରେ କୁହାଯାଇଛି। ଚାଲ କିଛି ନୂଆ ଶବ୍ଦ ଶିଖିବା। ବଣ, ବଡ଼ ବଡ଼ ଗଛ ଓ ଲଟା ଥିବା ଜାଗା। ପାହାଡ଼, ମାଟି ଓ ପଥର ମିଶା ଉଚ୍ଚା ଜାଗା। ଝରଣା, ପାହାଡ଼ ଉପରୁ ବହି ଆସୁଥିବା ପାଣିର ଧାରା। ଆସ ଆମେ ଏହି ଗପରୁ କିଛି ଯୋଡ଼ି ଶବ୍ଦ ବାଛି ଲେଖିବା। ଝରଝର, ଝଲମଲ, ଫକ ଫକ, ଗରଗର, ଝିମ୍ଝିମ୍।